ଏଣିକି ଆଉ ଉଜୁଡ଼ି ଯିବନି ଜମିର ଉର୍ବରତା। ରାସାୟନିକ ନୁହେଁ, ଜୈବିକ ଉପାୟରେ ଜମିରେ ଫଳିବ ସୁନାର ଫସଲ। ଜମିରେ ରାସାୟନିକ ସାର ବଦଳରେ ଏବେ ଜୈବିକ ସାର ପ୍ରୟୋଗ କରିବାକୁ ଆମ ଚାଷୀ ଭାଇମାନେ ଗୁରୁତ୍ୱ ଦେଉଛନ୍ତି। ଏଣୁ ଧୀରେ ଧୀରେ ଜୈବିକ ସାର ବା କମ୍ପୋଷ୍ଟର ଚାହିଦା ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ଆବଶ୍ୟକ ଅନୁସାରେ ଖୁବ୍ କମ୍ କମ୍ପୋଷ୍ଟ ଉତ୍ପାଦିତ ହୋଇଥାଏ। ଏଣୁ ଏହାର ଅଭାବକୁ ଦୂର କରିବାକୁ ଆମ ରାଜ୍ୟ ସରକାର ଜୈବିକ ଖତ ଉତ୍ପାଦନକୁ ଗୁରୁତ୍ୱ ଦେଇଛନ୍ତି। ସରକାରୀ ସହାୟତାରେ କମ୍ପୋଷ୍ଟ ପ୍ରସ୍ତୁତ କରିବାକୁ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରାଯାଉଛି। ଏହାଦ୍ୱାରା ଚାଷୀ ଭାଇମାନେ ଭଲ ଲାଭ ପାଇବା ସହିତ ଆମ ରାଜ୍ୟରେ ଭଲ ଫସଲ ମଧ୍ୟ ହୋଇପାରିବ। ଏହାକୁ ନଜରରେ ରଖି କୃଷି ବିଭାଗର ପରାମର୍ଶରେ କମ୍ପୋଷ୍ଟ ଉତ୍ପାଦନରେ ମନ ଦେଇଛନ୍ତି ଭଦ୍ରକ ଜିଲ୍ଲା ରାଧାବଲ୍ଲଭପୁର ଗାଁର ଦାମୋଦର ସାହୁ। ମ୍ୟାଟ୍ରିକରେ ଅକୃତକାର୍ଯ୍ୟ ହେବା ପରେ ଦାମୋଦର ବିଭିନ୍ନ ଚାଷ କରି ଗୁଜୁରାଣା ମେଣ୍ଟାଉଥିଲେ। ତାଙ୍କର ମୁଖ୍ୟ ଚାଷ ଥିଲା ଛତୁ ଚାଷ। ଛତୁ ଚାଷ ପରେ ବଳି ପଡ଼ୁଥିବା ନଡ଼ାକୁ ଦେଖି ଏଥିରୁ କିଛି ନୂଆ କରିବାକୁ ସେ ଚିନ୍ତା କରିଥିଲେ। ଏହି ସମୟରେ ଉଦ୍ୟାନ କୃଷି ବିଭାଗ ତରଫରୁ ସେ କମ୍ପୋଷ୍ଟ ପ୍ଲାଣ୍ଟ ବିଷୟରେ ଜାଣିବାକୁ ପାଇଥିଲେ। ପରେ କୃଷି ଅଧିକାରୀଙ୍କ ପରାମର୍ଶରେ 2014 ମସିହାରେ ସେ କମ୍ପୋଷ୍ଟ ପ୍ଲାଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ ତାଲିମ ନେଇ ସେ ଆରମ୍ଭ କରିଥିଲେ ଜୈବିକ ସାର ଉତ୍ପାଦନ। ଆମ ସରକାରଙ୍କ ସହାୟତାରେ ସେ 2500 ସ୍କୋୟାର ଫୁଟ ଅଞ୍ଚଳରେ 5ଟି ଟାଙ୍କି ପ୍ରସ୍ତୁତ କରିଥିଲେ। ଆମର ହର୍ଟିକଲଚରରୁ ଟ୍ରେନିଂ ନେଇ ଜିଆ ଖତ ଆରମ୍ଭ କଲି। ଆରମ୍ଭ କରିବା ପରେ ଆରକୁ 2500 ସ୍କୋୟାର ଫୁଟ ଜିଆ ଖତ ଟାଙ୍କି ପ୍ରସ୍ତୁତ କରିଛି ଏବଂ ତାଙ୍କ ପରାମର୍ଶ ତାଙ୍କ ନୀତି ନିୟମରେ ଜିଆ ଖତ ତିଆରି କରୁଛି। ଏଥିରେ ଗୋବର, ବିଭିନ୍ନ ପନିପରିବା ଚୋପା, ପଚା କଦଳୀ, ପୋଚ, ବର୍ଜ୍ୟ ନଡ଼ା ଓ ଅନେକ ଜୈବିକ ଅଦରକାରୀ ସାମଗ୍ରୀ ପକାଇ ସେଥିରେ ଜିଆ ମିଶାଯାଇଥାଏ। ଟାଙ୍କିରେ ଦିନକୁ 2 ଥର ଆବଶ୍ୟକତା ଅନୁସାରେ ପାଣି ପ୍ରୟୋଗ କରାଯାଇଥାଏ। ପ୍ରତି 15 ଦିନରେ ଏହାକୁ ତଳ ଉପର କରି ଭଲ ଭାବରେ ମିଶାଯାଇଥାଏ। ପ୍ରଥମ ଥର ଟାଙ୍କି ଆରମ୍ଭ ହେବାର 2.5 ମାସ ପରେ ଖତ ଉତ୍ପାଦନ ହୋଇଥାଏ। ବର୍ତ୍ତମାନ ଜିଆ ଖତ ତିଆରି କରିବାକୁ ହେଲେ ଟାଙ୍କିରେ ପ୍ରଥମେ ଗୋବର କିଛି ମାତ୍ରାରେ 3 ଇଞ୍ଚ ପଡ଼ୁଛି, ତାପରେ 4 ଇଞ୍ଚ ୱେଷ୍ଟେଜ୍ ପଡ଼ୁଛି, 50 ଛଣ ଶୁଖିଲା କୁଟା ଯାହା ପଡ଼ୁଛି, ତାପରେ ଫେର କିଛି ଗୋବର ଏଭଳି ଟାଙ୍କିକୁ ଫୁଲ୍ କରିଦିଆ ହେଉଛି। ଫୁଲ୍ କଲା ପରେ ଜିଆ ଛଡ଼ା ହେଉଛି, କଲଚର୍ ଛାଡ଼ିଦେଲା ପରେ ପ୍ରତିଦିନ ଦିନକୁ 2 ଥର ପାଣି ଦିଆଯିବ, ସକାଳେ ସଞ୍ଜେ ଜଷ୍ଟ ଭେଦିଲା ଭଳି ପାଣି ଦିଆଯାଉଛି। ଦିଆହେବାର ପ୍ରତି 2.5 ମାସ ପରେ ପ୍ରଥମ ଫେଜ୍ରେ ଖତ ବାହାରିବ। ପ୍ରଥମ ଫେଜ୍ରେ ହାରାହାରି 4 ଟନ୍ ପାଖାପାଖି ମାଲ ବାହାରିବ। ବାହାରିଲା ଫାଷ୍ଟ ଫେଜ୍ରେ 4 ଟନ୍ ବାହାରିଲା ପରେ ପ୍ରତି 15 ଦିନରେ ଥରେ ମାଲ ବାହାରିବ ସେଇ 4 ଟନ୍। କିନ୍ତୁ ପ୍ରତି 15 ଦିନ ଯେଉଁ ବାହାରିବ, ଫାଷ୍ଟ ଫେଜ୍ରେ ବାହାର କରିସାରିଲା ପରେ ସେକୁ ଆଉ ଥରେ ଓଲଟ ପାଲଟ କରି ଖୁସେଇ କିଛି ମାତ୍ରାରେ ପତଳା ଗୋବର ଦେଇ ତାକୁ ଆଉ ଥରେ ଘୋଡ଼େଇ ଦିଆହେଉଛି। ତାପରେ ପାଣି କଣ୍ଠି 15 ଦିଆହେଲା ପରେ 15 ଦିନ ଦେଲା ପରେ ଫେର ଆଉ ଥରେ ମାଲ ବାହାରୁଛି। ଯଦି କେତେବେଳେ କିନ୍ତୁ ଜିଆ କମିଯାଏ, ପ୍ରଡ଼କ୍ସନ ଜିଆର କଲଚର କମିଯାଏ, ତା'ର ପିଡ଼ିଆ ଭାଗ ସୋରିଷ ପିଡ଼ିଆ ଭେଦା ହୋଇକି ମାତ୍ର ପତଳା କରି ପାଣି କରି ଦିଆହେଲେ ଜିଆର କଲଚର ଅଧିକା ବଢ଼ୁଛି। ଏହାପରେ ପ୍ରତି 15 ଦିନରେ ଜୈବିକ ଖତ ଉତ୍ପାଦନ କରାଯାଇଥାଏ। ଗୋଟିଏ ଟାଙ୍କିରୁ ଥରକରେ 20-25 ଟନ୍ କମ୍ପୋଷ୍ଟ ଉତ୍ପାଦନ ହୋଇଥାଏ। ଆମେ ଖତ ବାହାର କରିସାରିଲା ପରେ ଚଲାଇବା ପାଇଁ ଗୋଟେ ମୋ ଆଇଡ଼ିଆରେ ଖତ ଚଲା ତିଆରି କରିଛି। ସେଥିରେ ଚଲାଇବା ଦ୍ୱାରା ଲେବର ଖର୍ଚ୍ଚ କମ୍ ହେଉଛି, ଅଧିକ ଚଲା ହୋଇପାରୁଛି, କାଠି କୁଟା ବାଛିକି କ୍ଲିଅର ହୋଇଯାଉଛି, ଜିଆ ବି ଅଲଗା ବାହାରି ପଡ଼ୁଛି। ଏଥିରେ ହାତ ଚଲାଠାରୁ ଏଥିରେ ଅଧିକା ଲାଭବାନ ଅଛି।
ଦାମୋଦରଙ୍କ ନିକଟରୁ ଏଗୁଡ଼ିକୁ ସରକାର କ୍ରୟ କରୁଛନ୍ତି। କେଜି ପ୍ରତି 10 ଟଙ୍କା ଦରରେ କୃଷି ବିଭାଗ ଏହାକୁ କ୍ରୟ କରୁଛି। ଦାମୋଦରଙ୍କ 5ଟି ଟାଙ୍କିରୁ ଏବେ 4ଟିରେ କମ୍ପୋଷ୍ଟ ଉତ୍ପାଦିତ ହେଉଛି। ଖୁବ୍ ଶୀଘ୍ର ଅନ୍ୟଟିରେ ଖତ ପ୍ରସ୍ତୁତ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏହି ଜୈବିକ ଖତରୁ ସେ ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି। ଆମ ରାଜ୍ୟରେ ଏବେ ଧୀରେ ଧୀରେ ଜୈବିକ ଖତ ପ୍ରତି ଚାଷୀ ଭାଇଙ୍କ ଆଗ୍ରହ ବଢ଼ୁଛି। ଏହି ଦୃଷ୍ଟିରୁ ଆଗାମୀ ଦିନରେ ଜୈବିକ ଖତ ବ୍ୟବସାୟ କୃଷି କ୍ଷେତ୍ରରେ ଏକ ସଫଳ ଉଦ୍ୟୋଗ ଭାବେ ପରିଗଣିତ ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏବଂ ଏହାଦ୍ୱାରା ଦାମୋଦରଙ୍କ ପରି ଅନେକ ଚାଷୀ ଲକ୍ଷାଧିକ ଟଙ୍କାର ଲାଭ ମଧ୍ୟ ପ୍ରାପ୍ତ କରିବେ।